ଏବଂ ଏଥିପାଇଁ ଆବଶ୍ୟକ ଆମେ ଆମର ହେଲ୍ଥ ବିଭାଗର ବି ଆମେ ସହାୟତା ନେଇ ଜଣ୍ଡିସ୍ର ନିରାକରଣ ଆଗାମୀ ଦିନରେ କେମିତି ହେଇପାରିବ, ଯେହେତୁ ଛାତ୍ରଛାତ୍ରୀଙ୍କର କଥା ଏ ସେନ୍ସିଟିଭ୍ ଇସ୍ୟୁ ନିଶ୍ଚୟ ଏହାକୁ ଗୁରୁତ୍ୱର ସହିତ ବିଚାର କରି ଆଗାମୀ ପଦକ୍ଷେପ ଆମେ ଓଡ଼ିଶାରେ ଗୋଟିଏ ପରେ ଗୋଟିଏ ସ୍କୁଲକୁ ଡାକୁଛୁ, ତାଙ୍କର ଦୃଢ଼ ପଦକ୍ଷେପ ନେବାର ଆକ୍ୱାଗାର୍ଡ଼ ଲଗାଇବାର ବ୍ୟବସ୍ଥା କରାଯାଇଥିଲା। ଆପଣ ସୁବିଧାତ୍ମକ ଆକ୍ୱାଗାର୍ଡ଼ କେବେ ସେଇଟା ଆକ୍ୱାଗାର୍ଡ଼ ପାଣି ପିଇପାରିବେ, ଯେଉଁଟାକି ଜଣ୍ଡିସ୍ ପ୍ରତିକାର ଟାଙ୍କି ମଧ୍ୟ ଦେଖନ୍ତୁ, ନିଶ୍ଚୟ ଆ ପାଇଁ ଯେଉଁଠି ଜଣ୍ଡିସ୍ ହେଉଛି ତାର କାରଣ ଆମେ ସମସ୍ତେ ଜାଣିବା ପରେ ତାର ଆବଶ୍ୟକ ପଦକ୍ଷେପ ନିଆହେବ। ଯଦି ଆକ୍ୱାଗାର୍ଡ଼ର ଆବଶ୍ୟକତା ଅଛି ଆମେ ନିଶ୍ଚୟ ତାକୁ ଆକ୍ୱାଗାର୍ଡ଼ ଯୋଗାଇବାର ବ୍ୟବସ୍ଥା କରିବୁ ଏବଂ ତାକୁ ନିରାକରଣ ପାଇଁ ଯାହା ବି ପଦକ୍ଷେପ ନେବାକୁ ପଡ଼େ ନିଶ୍ଚୟ। ଓଡ଼ିଶାରେ ଗୋଟେ ପାଣି ଟାଙ୍କିର ୱାସିଂ କରାଯିବ କି ଯେଉଁଭଳି ଦେଖନ୍ତୁ, ଏ କଥା ତ ବାକି କରିବେ, କିନ୍ତୁ ସ୍କୁଲରେ କେଉଁଥିପାଇଁ ହେଉଛି ଆଉ ନିଶ୍ଚୟ ଆମେ ତାର ଇନକ୍ୱାରି ବି କରେଇବା ଆଉ ତାର ରିପୋର୍ଟ ବି ଆମର କନସର୍ନ ଡିପାର୍ଟମେଣ୍ଟକୁ ବି ଆମେ ଦେବା ଯେ ତାର କ'ଣ କରିଲେ ଯାଇକିନା ଆମେ ଜଣ୍ଡିସ୍କୁ ରୋକ ଲଗାଇ ପାରିବା। ତା ପାଇଁ ଆମେ ନିଶ୍ଚୟ ବ୍ୟବସ୍ଥା କରିବୁ, କିନ୍ତୁ ପ୍ରଥମ ପର୍ଯ୍ୟାୟରେ ଆମେ ଦେଖିବା ଯେ ସ୍କୁଲରେ କ'ଣ କରିବାର ଆବଶ୍ୟକତା ଅଛି। ଆମେ ନିଶ୍ଚୟ ତାକୁ କରିବା ପାଇଁ ପଦକ୍ଷେପ ନେବୁ।